ମୋର କମିଟି ଭାଇମାନଙ୍କୁ ବିଶ୍ୱାସ ଅନୁରୋଧ କରାଯାଉଛି ନିଜ ନିଜ ପାର୍ଟିକୁ ସୁରକ୍ଷିତ ଅବସ୍ଥାରେ ପ୍ରେରଣ କରିବାକୁ ନିଅନ୍ତୁ। ଆମମାନଙ୍କୁ ଅନୁରୋଧ କରାଯାଉଛି ବର୍ତ୍ତମାନ ଦଣ୍ଡ ମହାମାରୀ ସୁରକ୍ଷିତ ହେବାକୁ ଯାଉଛନ୍ତି। ସମସ୍ତ ଦଣ୍ଡପାତି ଆମର ମହାମିଳନ ଜାଗାରେ ଆସି ପହଞ୍ଚିଗଲେଣି ଏବଂ ମୋର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ନିଜ ନିଜ ପାର୍ଟିକୁ ଧରି ଯାଆନ୍ତୁ। ଅସୁବିଧା ସୃଷ୍ଟି କରନ୍ତୁନି, ସମସ୍ତେ ବସି ଯାଆନ୍ତୁ। ପଞ୍ଚମହାଦେବ ବର୍ତ୍ତମାନ ହେଇଗଲେଣି।
पाउडर से जिते ऊपर से उड़ी अच्छी रे तो मुझे ऊपर कैमरा समस्त भाई भौणी मानक अनुरोध कराऊँगी समस्ते बसी जातु समस्ते बसी जातु आमर विशेष ध्यान दिंतु पंचु महादेव मिलन स्थल रोड को लगी गोटे काठ अच्छी जो काठटा कि अति सुख पाचंती तेणु आपण मैंने प्रेसर दिंतुनि जदि प्रेसर देवे ताहे सी ढली पड़ो तेणु आपको विशेष अनुरोध करती मैंने ठिया कांथ ठारू दूरे रुहतु कांथ को कौन लोक भी प्रेसर दिंतुनि कांथटी 5 इंची तैयारी तेणु कांथ को जब प्रेसर देवे ताले कांथटी चलीज अन्य मानक माड़ हम एवं आमर असुविधा घटव तेणुक आपको विशेष अनुरोध कराଯାଉଛି ଆପଣ କାଠଠାରୁ ଦୂରେଇ ରୁହନ୍ତୁ ସମସ୍ତ ମା ଭଉଣୀ ମାନଙ୍କୁ ଅନୁରୋଧ କରାଯାଉଛି ବର୍ତ୍ତମାନ ପଞ୍ଚମହାଦେବଙ୍କର ମିଳନ ସ୍ଥଳକୁ ସମସ୍ତ ରୁଦ୍ରଦେବ ଏବଂ ମହାଦେବ ପହଞ୍ଚିଗଲେଣି ସମସ୍ତେ ବସି ଯାଆନ୍ତୁ ସମସ୍ତେ कमिटी भाई आमर 3-4 जन से कांथ खाइबे रही जदि आमर बड़ दुर्घटना हेबार आम वंचित होगा मोर कमिटी भाई मान को अनुरोध कराई किसी कमिटी भाई मैंने जदि आमर कांथर सम्मुख रही से कंट्रोल करेंगे ताहले आमर आगामी कौन प्रकार विघ्न हेनी सुचारू रूपे चलवा समस्त माँ भौणी मानक समस्ते श्रृंखलार सहित यही महादेव देखार सुযোଗ पांतु समस्त दंडकारी मैंने प्रवेश होगले आमर महामिलन जगह पहुंचगले तेणु समस्त जनसमूह मानक अनुरोध कर समस्ते निरवता शांति श्रृंखला सहित गुप्त दृश्य को देखि एवं महादेव रुद्रकाली आशीष पांतु विशेष विशेष सूचना आम कमिटी भाई मैंने रोड साइड
କାନ୍ଥଟି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଆପଣମାନେ କିଛି ଆସି ତାକୁ ସାହାଯ୍ୟ କରି ସେଇ କାନ୍ଥ ସାଇଡ଼ରେ ଠିଆ ହୁଅନ୍ତୁ। ସେ କାନ୍ଥକୁ କୌଣସି ଲୋକ ଛୁଇଁବା ପାଇଁ ଦିଅନ୍ତୁ ନାହିଁ, କାହିଁକିନା କାନ୍ଥଟି ଉଛୁଡ଼ି ଗଲେ ବହୁତ ବିପଦ ହୋଇପାରେ। ଏଣୁ ଏଇ ଜିନିଷଟାକୁ ଆପଣମାନେ ସମସ୍ତେ ତୀକ୍ଷ୍ଣ ନଜରରେ ରଖନ୍ତୁ। ବର୍ତ୍ତମାନ ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ମହାମିଳନର ସୁଯୋଗ ପଡ଼ିଆସିଛି। ବର୍ତ୍ତମାନ ପଞ୍ଚ ମହାଦେବ ପଞ୍ଚକାଳୀ ମିଳନ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ସେମାନେ ବର୍ତ୍ତମାନ ଆମର ଭକ୍ତର କରୁଣ ଆତ୍ମ ଦେଖିବାକୁ ଆସି ପହଞ୍ଚି ଯାଇଛନ୍ତି। ଭକ୍ତମାନଙ୍କୁ ମୁକ୍ତି ପଥକୁ ଦେବା ପାଇଁ ବର୍ତ୍ତମାନ ପଞ୍ଚମହାଦେବ ମହାରୁଦ୍ରକାଳୀ ଆସି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ଏହାର ସୁବର୍ଣ୍ଣ ସୁଯୋଗ ନିଅନ୍ତୁ। ଦେଖି ସେମାନେ ପାଞ୍ଚ ଦଣ୍ଡପାଠ ମ୍ୟାନେଜର ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କର ଯେଉଁ ଦଣ୍ଡମାନେ ଯାଇଛନ୍ତି ସେମାନଙ୍କ ଆପଣ ଶାନ୍ତିଶୃଙ୍ଖଳା ରକ୍ଷା କରନ୍ତୁ। ପାଞ୍ଚଟା ପାର୍ଟି ଭିତରେ ଯଦି କୌଣସି ଏମିତି ଅନୁଷ୍ଠିତ ହୁଏ ଯାହା ଯାହା ଭୁଲ କରିକି ଆପଣ ରହନ୍ତୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି ଶାନ୍ତିଶୃଙ୍ଖଳା ଭାବରେ ସମ୍ପୂର୍ଣ୍ଣ ଦଣ୍ଡ ନିର୍ବାହ କରନ୍ତୁ। ଆପଣମାନେ ମ୍ୟାନେଜର ଅଧିକାରୀ ଓ ପାଠକୁ ଅନୁରୋଧ କରାଯାଉଛି ଆପଣମାନେ ଶାନ୍ତିଶୃଙ୍ଖଳା ସହିତ ପ୍ରତିରୋଧ କରନ୍ତୁ। ଆପଣମାନଙ୍କ ଭିତରେ ଯେମିତି କୌଣସି ଅସୁବିଧା ସୃଷ୍ଟି ନ ହୁଏ। ସମସ୍ତ ମା ଭଉଣୀମାନଙ୍କୁ ଆମର ଅନୁରୋଧ, ଆମ କମିଟି ତରଫରୁ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ପଞ୍ଚ ମହାମେଳନ ଦର୍ଶନ କରନ୍ତୁ ଓ ଆସି ମାଙ୍କ ଏବଂ ଦେବ ମହାଦେବଙ୍କ ଆଦିରେ ବିଚାର କରନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ମା ଭଉଣୀମାନଙ୍କୁ ଅନୁରୋଧ, ଆପଣ ହୁଏ ଦିଅନ୍ତୁ। ହୁଏ କରି ମାଙ୍କୁ ସ୍ୱାଗତ କରନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ହୁଏ କରି ମାଙ୍କୁ ସ୍ୱାଗତ କରନ୍ତୁ। ମାଙ୍କୁ ସ୍ୱାଗତ କରନ୍ତୁ। ବର୍ତ୍ତମାନ ପଞ୍ଚ ମହାଦେବଙ୍କର ମିଳନ ସ୍ଥଳରେ ସମସ୍ତ ପଞ୍ଚକାଳୀ ପଞ୍ଚ ମହାଦେବ ଉପସ୍ଥିତ ହୋଇଯାଉଛନ୍ତି। ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ବର୍ତ୍ତମାନ ଠାକୁରଙ୍କର ବିଜୟ ସ୍ଥଳ ଚାଲିଛି। ସମସ୍ତେ ହୁଳହୁଳି ହରିବୋଲ ନାଦ କରନ୍ତୁ। ବର୍ତ୍ତମାନ ଆମର ପଞ୍ଚ ମହାଦେବଙ୍କର ମିଳନ